ହ୍ୟାଲୋ ଗାଇସ୍, ମୋର ଡ୍ୟୁଟି ଖତମ ହେଇଯାଇଛି କି ଯାହାକି ମୋର ଘରକୁ ଯିବା ଟାଇମ୍ ହେଇଯାଇଛି। ତ ବର୍ତ୍ତମାନ ମୋ ପାଖରେ ଗାଡ଼ି ନାହିଁ। ଆମର ଗାଡ଼ି ଯେଉଁ କ୍ୟାମ୍ପର ଥିଲା, ସିଏ ପଳେଇଛି କେଉଁଝର, ଯାହାକି ଆମର ଜେସିବିର ବକେଟ୍ ତିଆରିବା ପାଇଁ। ତ ତାକୁ ଆସୁ ଆସୁ 9, 9:30 ହେଇଯିବ। ତ ମୁଁ ଏବେ ସାର୍ଙ୍କୁ ଫୋନ୍ କରିଥିଲି, ତ ସାର୍ ଗାଡ଼ି ପଠାଉଛନ୍ତି। ତାପରେ ଗାଡ଼ି ଆସିଲେ ମୁଁ ଘରକୁ ଯିବି। ତ ମୁଁ ଯାହାକି ଆମର ଜେସିବି ବି ଏବେ ପର୍ଯ୍ୟନ୍ତ ଚାଲୁଛି, କାହିଁକିନା ମୁଁ ତାକୁ ବି ମାନେ ପଠେଇନି। ତ ସାର୍ ମାନେ ଆସିଗଲେ ମୁଁ ତାକୁ ପଠେଇଦେବି। ତ ସାର୍ ମାନେ ଗାଡ଼ି ପଠାଉଛନ୍ତି। ସାର୍ ମାନେ ତ ଆସିବେ ନାହିଁ, ସାର୍ ମାନେ ଗାଡ଼ି ପଠାଉଛନ୍ତି। ତାପରେ ମୁଁ ୟାକୁ ଏବେ ଯାଉଛି ପଠେଇଦେବି, କାହିଁକି ନା ଟାଇମ୍ ବି ହେଇଗଲାଣି। ମୋ ସିନା ଗାଡ଼ି ଆସିନି, ସେ ତାର ଯିବ, ରୋଷେଇବାସ କରି ଖାଇବ। ତ ଯାଉଛି, ମୁଁ ତାକୁ ପଠେଇଦେବି। ତ ସାଙ୍ଗମାନେ, ତ ଦେଖୁଥିବେ ମୁଁ କେମିତିକା ଜାଗାରେ ଅଛି। ମୁଁ ଏଇଠି ହିଁ ଟାୱାର ପାଏ। ତ ମୁଁ ଏଇଠି ଆସିଥିଲି, ସାର୍ଙ୍କୁ ଫୋନ୍ କଲି, ସାର୍ଙ୍କ ସହିତ କଥା ହେଲି। ଆଉ ଯାହାକି ମୁଁ କ୍ୟାମ୍ପର ଡ୍ରାଇଭରକୁ ବି ଫୋନ୍ କରିଥିଲି କି ତାଙ୍କ ସହିତ ବି କଥା ହେଲି। ସେମାନେ କହିଲେ, ନାଇଁ, ଲେଟ୍ ହେବ, 9ଟା 9:30 ହେଇଯିବ। ତ ମୁଁ ଏତେ ଟାଇମ୍ ଏଠି କ'ଣ କରିବି? ସେଥିପାଇଁ ମୁଁ ସାର୍ଙ୍କୁ ଫୋନ୍ କରିନେଲି। ଆଉ ଗାଡ଼ି ବି ପଠାଉଛନ୍ତି ସାର୍। ବର୍ତ୍ତମାନ ଏବେ ପଠେଇ ସାରିଥିବେନି। ତ ମୁଁ ଯାଉଛି, ୟାକୁ ମୁଁ ପଠେଇଦେବି ଜେସିବିକୁ। ତାପରେ ମୁଁ ସାର୍ ମାନେ ଆସିଲେ ପଳେଇବି। ଆଉ ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ତ ଜୟ ଜଗନ୍ନାଥ, ଜୟ କିଷାନ, ବାଏ ବାଏ।